মু মু আপন মানু অন ওয়ান চ্যানেল স্বাগত করু ফ্রেন্ডস আপনারা এই ভিডিও দেখিপারে শিশু দিবস বিষয়ের এক সুন্দর অভিভাষণটি এই ভাষণের মু পণ্ডিত জবাহর নেহে জীবনী এবং পিলা মান উদ্দেশ্যের কিছু কে শিশু দিবসর উদ্দেশ্য মধ্যে বুঝাই দিয়েছি তেমন আপনার এই ভিডিওটি শেষ যা এই ভিডিও দেখলে আপন মানে সুন্দর অভিভাষণটে দিয়ে পে এবং স্কুল কলেজ পিলা মানুষ খুব উপযোগী হব তে আপনার এই ভিডিওটি শীত যা দেখুন আ ভিডিও যদি ভাল লাগে তাহলে লাইক সেয়ার করদিনু আজ চ্যানেল যদি সবসক্রাইব কর না চ্যানেল সবসক্রাইব করে দি তো ফ্রেন্ডস বর্তমান চালু সে ভিডিওটি স্টার্ট করা সম্মাননীয় সভাপতি মহোদয় পূজ্য গুরুজী গুরুমাবৃন্দ ମଞ୍ଚାସୀନ ଅତିଥି ଉପସ୍ଥିତ ଭଦ୍ରମଣ୍ଡଳୀ ମୋର ପ୍ରିୟ ସହପାଠୀ ଏବଂ ମୋର ସ୍ନେହର ସାନ ବଡ଼ ଭାଇ ଓ ଭଉଣୀମାନେ ଆଜି ହେଉଛି ନଭେମ୍ବର ଚଉଦ ତାରିଖ ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିବସ ଯାହାକୁ ଆମେ ପ୍ରତିବର୍ଷ ଶିଶୁ ଦିବସ ରୂପେ ପାଳନ କରୁ ଏହି ଶିଶୁ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ପଣ୍ଡିତ ଜବାହରଲାଲ ନେହେରୁ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ସେ କୁନି କୁନି ପିଲାମାନଙ୍କ ପାଖରେ ଭାରତର ଭବିଷ୍ୟତକୁ ଦେଖିପାରୁଥିଲେ ସେ କହୁଥିଲେ ଯଦି ଆମେ ବର୍ତ୍ତମାନର ଶିଶୁମାନଙ୍କ ଉପଯୁକ୍ତ ଯତ୍ନ ନେଇ ତାଙ୍କୁ ଉଚିତ ମାର୍ଗରେ ନେବା ତେବେ ଆମେ ଏକ ସୁନ୍ଦର ଭାରତର ପରିକଳ୍ପନା କରିପାରିବା ତେଣୁ ତାଙ୍କ ଜନ୍ମଦିନକୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ପାଳନ କରିବାକୁ ପରାମର୍ଶ ଦେଇଥିଲେ সেপ এই দিনটি শিশু দিবস রূপে পাাল করা যায় আজি এই পবিত্র মু পণ্ডিত জীবনী বিষয় কিছু কথা দেশের ভবিষ্যত নাগরিক অর্থাৎ শিশু মান বিষয় কিছু কী ও শেষের শিশু দিবসর উদ্দেশ্য কবি প্রথমে মুহুরু বিষয় কিছু কুছি পণ্ডিত জবাহরাল নেহে অঠরশো অনানবে মশা ନଭେମ୍ବର ଚଉଦ ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ ତାଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ ଓ ମାତାଙ୍କ ନାମ ଥିଲା ସ୍ୱରୂପା ରାଣୀ ଜବାହାରଲାଲ ନେହେରୁଙ୍କ ଜନ୍ମଦିନରେ ବାପା ମୋତିଲାଲ ନେହେରୁ ପୁଅ ଓଜନର ମିଠାଇ ବାଣ୍ଟିଥିଲେ ସେ ଆଲ୍ଲାବାଦ ଉଚ୍ଚ ନ୍ୟାୟାଳୟର ଜଣେ ବରିଷ୍ଠ ଓକିଲ ଥରେ ବାପାଙ୍କ ଅଫିସ୍ ଘରେ ପଶି କିଛି ନ କହି ଯବାହାର କଲମ ନେଇ ଆସିଥିଲେ ବାପା ପଚାରିବାରୁ ମନା କଲେ ମି କହିଲେ ତେଣୁ ବାପାଙ୍କଠାରୁ ଏକ ଶକ୍ତ ଚାପୁଡ଼ା ଖାଇଲେ ସେହିଦିନ ଶିଖିଲେ ମିଛ କହିବେ ନାହିଁ ବାପାଙ୍କ ଜିନିଷ ଛୁଇଁବେ ନାହିଁ ଜବାହାର ଜୀବନ ଥିବା ଯାଏଁ ତାହା ହିଁ ପାଳନ କଲେ ପାଠପଢ଼ାରେ ଜବାହାର ନେହେରୁ ଥିଲେ ସ୍ୱତନ୍ତ୍ର ବିଜ୍ଞାନ ଥିଲା ତାଙ୍କର ପ୍ରିୟ ବିଷୟ ତା ଛଡ଼ା ଘୋଡ଼ା ଚଢ଼ିବା ପାଣି ପହଁରା କ୍ରିକେଟ ଟେନିସ୍ ଇତ୍ୟାଦି ଖେଳ ଥିଲା ତାଙ୍କର ସଉକ ଗୋଲାପ ପ୍ରିୟ ନେହେରୁ ଗୋଲାପ ପରି ହସି ଉଠିଲେ ଏବଂ ଚତୁର୍ଦ୍ଦିଗ ସୁଗନ୍ଧରେ ମହକାଇ ଦେଇଥିଲେ ଜବାହରଲାଲ ନେହେରୁ ନିଜ ଘରେ ପ୍ରାଥମିକ ଶିକ୍ଷା ଶେଷ କଲେ ତାପରେ ପନ୍ଦର ବର୍ଷ ବୟସରେ ଉଚ୍ଚଶିକ୍ଷା ଲାଭ କରିବାକୁ ଲଣ୍ଡନ ଯାତ୍ରା କରିଥିଲେ ସେଠାରେ ସେ ହରୋ ସ୍କୁଲରେ ପଢ଼ିଥିଲେ ସେ ଲଣ୍ଡନରେ ସାତ ବର୍ଷ ଅଧ୍ୟୟନ କରି ଆଇନ ପାସ୍ କରି ଭାରତକୁ ଫେରିଲେ ଥରେ ଜବାହାରଲାଲ ଗୋଟିଏ ମୃଗ ଶିଶୁଟିଏ ମାରିଦେଲେ ଗୁଲି ବାଜିବା ପରେ ନିରୀହ ଶିଶୁଟି ଟଳି ପଡ଼ିଲା ନେହେରୁ ତା ଆଡ଼କୁ ଦୌଡ଼ିଗଲେ ଅର୍ଦ୍ଧମୁଦ୍ରିତ ଆଖିରେ ସେ କହୁଥିଲା ମୋତେ ମାରି କି ଲାଭବା ଯଶ ଅର୍ଜନ କଲ ସେହିଦିନ ନେହେରୁ ଶିଖିଲେ ପଶୁ ହତ୍ୟା ମହାପାପ ସେ ମହାତ୍ମା ଗାନ୍ଧୀଙ୍କ ସହିତ ମିଶି ଦେଶ ସ୍ୱାଧୀନ ପାଇଁ କାମ କରିଥିଲେ ସେ ଅନେକ ଥର ଜେଲ୍ ମଧ୍ୟ ଯାଇଥିଲେ ତାପରେ ଉଣେଇଶହ ସଡ଼ଚାଳିଶ ମସିହା ଅଗଷ୍ଟ ପନ୍ଦର ତାରିଖ ଆମ ଦେଶ ସ୍ୱାଧୀନ ହେଲା ଓ ନେହେରୁ ହେଲେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସେ ଶେଷ ନିଶ୍ୱାସ ଥିବା ଯାଏଁ ଦେଶକୁ ସୁଚାରୁ ରୂପେ ଚଳାଇଥିଲେ ନେହେରୁ ଉଣେଇଶହ ଚଉଷଠି ମସିହା ମେ ମାସ ସତେଇଶ ତାରିଖ ଦିନ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ତାଙ୍କ ମୃତ୍ୟୁରେ ସାରା ବିଶ୍ୱ କାନ୍ଦି ଉଠିଲା ସେ ଶିଶୁମାନଙ୍କୁ ବେଶି ଭଲ ପାଉଥିବାରୁ ଶିଶୁମାନେ ତାଙ୍କୁ ଆନନ୍ଦରେ ଚାଚା ବୋଲି ଡାକୁଥିଲେ ଏବଂ ନେହେରୁ ଥିଲେ ଗୋଲାପ ପ୍ରିୟ ତେଣୁ ଶିଶୁମାନେ ଗୋଲାପ ଫୁଲ ମଧ୍ୟ ଦେଉଥିଲେ ଏହା ଥିଲା ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୀବନୀ ମୁଁ ବର୍ତ୍ତମାନ ଶିଶୁମାନଙ୍କ ବିଷୟରେ କିଛି କହୁଛି ଏବଂ ଶିଶୁ ଦିବସର ଉଦ୍ଦେଶ୍ୟ ଅଳ୍ପ କିଛି କହୁଛି ଆପଣମାନେ ଟିକିଏ ଧ୍ୟାନ ଦେଇକି ଶୁଣୁଥାନ୍ତୁ ନେହେରୁ ଅନୁଭବ କରିଥିଲେ ଯେ ଆଜିର ଶିଶୁ ହେଉଛି ଭବିଷ୍ୟତର ନାଗରିକ ଶିଶୁମାନେ ହିଁ देशर प्रगति ओ शक्ति देश र सर्वाङ्गीन से शिशु सुस्त सुस्थ हेले देश सुन्दर सुदृढ हेबो तांक प्रति अवहेला एक जातीय अपराध सथ सबुदिन पामा भेटुले तुलुले खेलु पे खुब भल आमे जानिछु ଶିଶୁ ହେଉଛି ଦେଶର ଅମୂଲ୍ୟ ସମ୍ପଦ ଏହି ଦିନଟିକୁ ପାଳନ କରିବା ଦ୍ୱାରା ଅଭିଭାବକମାନେ ଶିଶୁଙ୍କ ବିଷୟରେ ଭାବିବା ସହ ନିଜ ଶିଶୁଙ୍କ ନିମନ୍ତେ ଅଧିକ ଯତ୍ନଶୀଳ ହେବେ ଆମେ ଜାଣିବା ଉଚିତ ଶିଶୁର ମନ ଏକ କୋମଳ ଫୁଲ ପାଖୁଡ଼ା ପରି ଶୈଶବ କାଳରୁ ସେମାନଙ୍କୁ ଆଦର୍ଶ ଶିକ୍ଷା ପ୍ରଦାନ କରାଗଲେ ସେମାନେ ଜଣେ ଜଣେ ସୁନାଗରିକ ହୋଇପାରିବେ ଶିଶୁମାନଙ୍କ ଭିତରେ ଅନେକ ପ୍ରତିଭା ପୁରୀ ରହିଛି ଏହାକୁ ଉପସ୍ଥାପିତ କରିବାକୁ ହେଲେ ଆଦର୍ଶ ଶିକ୍ଷା ଓ ଉତ୍ତମ ପରିବେଶ ଆବଶ୍ୟକ ଶିଶୁମାନଙ୍କୁ ଉନ୍ନତି କରାଇବା ଶିକ୍ଷକମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତେଣୁ ବାସ୍ତବିକ ଏହି ଦିନରେ ପ୍ରତ୍ୟେକ ଶିଶୁ ଏକ ଆଦର୍ଶ ତଥା ଦେଶର ସୁନାଗରିକ ହେବା ପାଇଁ ଶପଥ ନେବା ଉଚିତ ଜବାହାରଲାଲ ଜବାହରଲାଲ ନେହେରୁଙ୍କ ଜୟନ୍ତୀକୁ ମନେ ପକାଇବା ପାଇଁ ଆଜିର ଏହି ଶିଶୁ ଦିବସ ପାଳନ କରାଯାଉଛି ଜବାହାରଲାଲ ଥିଲେ ଅତ୍ୟନ୍ତ ଶିଶୁପ୍ରିୟ ତାଙ୍କ ମତରେ କୌଣସି କାର୍ଯ୍ୟ ଛୋଟ ନୁହେଁ କାମକୁ ଘୃଣା କରିବା ଅର୍ଥ ଈଶ୍ୱରଙ୍କୁ ଘୃଣା କରିବା ସେ ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ ସେ ସର୍ବଦା ଶିଶୁମାନଙ୍କର ଚରିତ୍ର ଓ ଭବିଷ୍ୟତକୁ ନେଇ ଚିନ୍ତିତ ଥିଲେ ମୁଁ ଆଉ ବିଶେଷ ସମୟ ନଷ୍ଟ ନ କରି ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି ଧନ୍ୟବାଦ বন্দে মাতৰম এই ভিডিঅ'টি শেষ যায় দেখি থাৰ আপোনাক বহুত বহুত ধন্যবাদ তো ফ্ৰেণ্ডছ এই ভিডিঅ' যদি ভাল লাগিল লাইক শেয়াৰ কৰি দিয়া আম চেনেল যদি সবসক্ৰাইব কৰি এপৰি নোৱাৰ নোৱাৰা ভিডিঅ' দেখিব আপোনাৰ আম চেনেল সবসক্ৰাইব কৰি দিয়ক